କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦ ପକ୍ଷରୁ ଜାତୀୟ ରାଜପଥ 16 ନିର୍ଗୁଣ୍ଡି ଛକଠାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପରିଷଦର ଉପସଭାପତି ଡକ୍ଟର ପ୍ରଣବାନନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଥାନାଧିକାରୀ ସମରେନ୍ଦ୍ର ପାଇକରାୟ, ଏସ୍ଜିପିଏଲ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ ନାୟକ, ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ ବିଜୟ କୁମାର ସାହୁ, ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ସଭାପତି ଶ୍ରୀମତୀ ସସ୍ମିତା ଦାସ, ସମାଜସେବୀ ପ୍ରଭାତ ଜେନା ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ସଡ଼କ ସୁରକ୍ଷା ବିଷୟରେ ସଚେତନ କରାଇଥିଲେ। ଯମ ଚିତ୍ରଗୁପ୍ତ ଅଭିନୟ ମାଧ୍ୟମରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିମାନଙ୍କୁ ସୂଚନା ପତ୍ରିକା ବଣ୍ଟନ କରି ସଚେତନ କରାଇବା ସହ ସଡ଼କ ସୁରକ୍ଷା ନିୟମ ପାଳନ କରୁଥିବା ବ୍ୟକ୍ତିମାନଙ୍କୁ ଚକୋଲେଟ୍, ଡଟପେନ୍ ଦେଇ ଉତ୍ସାହିତ କରିଥିଲେ। ସଂଗଠନର ଉପଦେଷ୍ଟା ଅଭିଳାଷ ଚନ୍ଦ୍ର ସାହୁ ଏବଂ ବିଭୂତି ଭୂଷଣ ସାହୁ ମଞ୍ଚ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଯୁବ ପରିଷଦର ସମ୍ପାଦକ ନାରାୟଣ ବିଶ୍ୱାଳ, ସଦସ୍ୟ ସଚିତ୍ରା ନନ୍ଦ ରାଉତ, ବଲ୍ଲଭ ସ୍ୱାଇଁ, ସଞ୍ଜୀବ ଜେନା, ଦୀପକ ଖୁଣ୍ଟିଆ, ହରେକୃଷ୍ଣ ସାହୁ, ରତ୍ନାକର ନାୟକ, ମାନସ ସାହୁ, ଦୀପକ ସାହୁ, ରଞ୍ଜନ ବେହେରା, ବିଷ୍ଣୁ ରାଉତ, ଚନ୍ଦ୍ରମୋହନ ସାହୁଙ୍କ ସମେତ ଟାଙ୍ଗୀ ଥାନା ଏବଂ ଏସ୍ଜିପିଏଲ୍ର କର୍ମଚାରୀମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ। ଯମରାଜ ଆଜି ମର୍ତ୍ତ୍ୟକୁ ଆସିଛନ୍ତି, କ'ଣ ତାର ଉଦ୍ଦେଶ୍ୟ କ'ଣ ରହିଛି? ଯମ ଆସି ଯିଏ ସଡ଼କ ସୁରକ୍ଷା ଯିଏ ନ ମାନିବ, ଆଜିକାଲି ଯେଉଁ ଛୋଟ ଦୁର୍ଘଟଣା ଭଲ ମନ୍ଦ ହେଉଛି, ଆପଣ ମା ବାପା ଭାଇ ଭଉଣୀ ଅନେଇତେ ଯେ ମୋ ପୁଅ ଯାଇଛି କାମକୁ, କିଛି କାମ କରିକି ପଇସା ଆଣି ମୋ ଫ୍ୟାମିଲି ପରିବାର ଚଳେଇବ। କିନ୍ତୁ ଯେଉଁ ବିନା ହେଲମେଟ୍ରେ ଯେଉଁ ଆସୁଛନ୍ତି, ଏ ଯେଉଁ ଆକ୍ସିଡେଣ୍ଟ ଛୋଟ ମୋଟ ହେଉଛି, ମୁଣ୍ଡ ଫାଟୁଛି। କାହିଁକିନା ବଡି ଫାଟିଲେ ଚଳିଯିବ, ମୁଣ୍ଡ ଫାଟିଲେ ଆପଣ ଆଉ ଜୀବନ ପାଇବେନି। ସେଥିପାଇଁ ଆମେ ଏଇ ଆଦିଶକ୍ତି ଯୁବ ପରିଷଦ ତରଫରୁ ଆମର ସଦସ୍ୟ ଭାଇମାନେ ଯେ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ଆପଣମାନେ ହେଲମେଟ୍ ପିନ୍ଧିକି ଆସନ୍ତୁ, ଯିବା ଆସିବା କରନ୍ତୁ। ନିଜ ସୁରକ୍ଷିତ ରହିଲେ ସମାଜ ସୁରକ୍ଷିତ, ଦେଶ ସୁରକ୍ଷିତ, ଆପଣଙ୍କ ମା ପିଲା ଛୁଆ ସମସ୍ତେ ସୁରକ୍ଷିତ ରହିବେ। ତେଣୁ ଆପଣ ମୃତ୍ୟୁବରଣ କରିଦେଲେ ଘରେ ଖାଦ୍ୟ ଅଭାବରେ ମୃତ ହେଇଯିବେ ସେ ମନୁ ମନ। ତେଣୁ ଯମ ଆସିଛି ଆପଣଙ୍କୁ ବାର୍ତ୍ତା ଦେଇ କହୁଛି ଯଦି ନ ଅଭିଳାଷ ଚନ୍ଦ୍ର ସାହୁ, ଆଦିଶକ୍ତି ଯୁବ ପରିଷଦର ସଦସ୍ୟ। କ'ଣ କହିବେ ରୋଡ଼? ଆଜି ଆମର ରୋଡ଼ ସୁରକ୍ଷା ପାଇଁ ଆଦିଶକ୍ତି ଯୁବ ପରିଷଦ ତରଫରୁ ସଂକଳ୍ପ ନିଆଯାଇଛି। ତେଣୁ ଆମ ଆଦିଶକ୍ତି ଯୁବ ପରିଷଦର ସମସ୍ତ ସଦସ୍ୟ, ପରାମର୍ଶଦାତା, ସଭାପତି, ସମ୍ପାଦକ, ସ୍କୁଲ ପିଲା ଆଉ ଯୁବସାଥୀମାନଙ୍କୁ ଧରି ଆମେ NH 5, NH 16, SAPL gate ନିକଟରେ ଆସିକିରି ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ଲୋକମାନଙ୍କୁ ପହଞ୍ଚାଉଛୁ। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ତାଙ୍କୁ ହେଲମେଟ୍ ପିନ୍ଧିବାକୁ ଅନୁରୋଧ କରୁଛୁ। ଜୀବନ ଆପଣଙ୍କର ମହାମୂଲ୍ୟ। ତେଣୁ ଆପଣଙ୍କ ପରିବାର ବେଦଖଲ ନ ହୁଅନ୍ତୁ, ଆପଣଙ୍କ ପାଇଁ ଦୁଃଖ ପ୍ରକାଶ ନ କରନ୍ତୁ, ଆପଣଙ୍କ ପାଇଁ ଦୁର୍ଘଟଣା ନ ଘଟୁ, ତେଣୁ ସେଥିପାଇଁ ଆପଣ ସଚେତନ ରୁହନ୍ତୁ। ଏହା ଆପଣଙ୍କ ପାଇଁ ଆମର ବିନମ୍ର ନିବେଦନ। ଆଉ ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ତାଙ୍କୁ ମଧ୍ୟ ଫୋର୍ ହ୍ୱିଲର୍ ମାନେ, ତାଙ୍କୁ ବି ଅନୁରୋଧ କରୁଛୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ସରକାରୀ ନିୟମକୁ କଡ଼ାକଡ଼ି ମାନନ୍ତୁ, ନିଜର ଗାଡ଼ିର କାଗଜପତ୍ର ସବୁ। ସସ୍ମିତା ଦାସ, ସାମାଜିକ କର୍ମୀ, ବରିଷ୍ଠ ଉପଦେଷ୍ଟା, ଆଦିଶକ୍ତି ଯୁବ ପରିଷଦ। ଆଜି ଆମେ ଆଦିଶକ୍ତି ଯୁବ ପରିଷଦ ତରଫରୁ ଗୋଟେ ସଡ଼କ ସୁରକ୍ଷା ସଚେତନତା ଶିବିର ଏଠାରେ ଅନୁଷ୍ଠିତ କରୁଛୁ। ଆମେ ଯେଉଁ ରାସ୍ତାରେ ଯାଉଥିବା ଗାଡ଼ି ଯେଉଁ ପ୍ରତିଦିନ ଛୋଟ ମୋଟ ଦୁର୍ଘଟଣା ଘଟୁଛି, ତାହା କିପରି ହ୍ରାସ ପାଇବ, ଆମେ ନିଜେ ସଚେତନତା ହେବା, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା ବା ଯେଉଁ ଗାଡ଼ିରେ ମଦ୍ୟପାନ କରି ଗାଡ଼ି ଚଲାଇବା ନାହିଁ, ଏପରି ଯେଉଁ ଟ୍ରାଫିକ୍ ନିୟମ ଅଛି ତାକୁ ମଧ୍ୟ ମାନିବା। ଆମେ ତାହା ସମସ୍ତଙ୍କୁ ସଚେତନତା କରୁଛୁ ଯେ ସେମାନେ ଏହା ମାନନ୍ତୁ। ମୋ ନାଁ ସୌମ୍ୟଶ୍ରୀ ସ୍ୱାଇଁ। କ'ଣ କହିବେ? ଏଠି ଆଦିଶକ୍ତି ଯୁବ ପରିଷଦ ତରଫରୁ ଆମେ ଏଠି ସେ ଲୋକମାନଙ୍କୁ ସଡ଼କ ସଚେତନତା ସୂଚନା ଦେବା ପାଇଁ ଆସିଛୁ। ଲୋକମାନେ ଯେଉଁ ନିଜ ଜୀବନକୁ କେୟାରଲେସ୍ ହେଇକି ବିନା ହେଲମେଟ୍ ପିନ୍ଧି, ବିନା ସିଟ୍ ବେଲ୍ଟ ବାନ୍ଧି, ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ଏହା ଫଳରେ କେତେ ଧନ ଜୀବନ ନଷ୍ଟ ହେଉଛି। ମାନେ ଶହ ଶହ ଜୀବନ, ଦିନ ପ୍ରତି ଶହ ଶହ ଜୀବନ ନଷ୍ଟ ହେଉଛି। ବ୍ୟୁରୋ ରିପୋର୍ଟ, ଏଚ୍ଆର୍ ଟିଭି ଓଡ଼ିଆ।